ଜଣେ 15 ବର୍ଷର ବାଳକ ଯିଏ କେବଳ ବ୍ୟାଟିଂ କରି ନଥିଲେ ବରଂ ବିଶ୍ୱର କ୍ରିକେଟ ବୁକ୍ ମଧ୍ୟ ବଦଳାଇ ଦେଇଥିଲେ। ଯେଉଁ ବୟସରେ ଅଧିକାଂଶ ପିଲା ସ୍କୁଲ ପଡ଼ିଆରେ କ୍ରିକେଟ ଖେଳନ୍ତି ସେହି ବୟସରେ ଏହି ଭାରତୀୟ ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରେ ଏପରି ଏକ ସଫଳତା ହାସଲ କରିଛନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଖେଳାଳି କେବେ ହାସଲ କରିନଥିଲେ। ଏହି ବାଳକ କିଏ ଏବଂ ସେ କେବଳ 19 ବଲରେ କିପରି ସମଗ୍ର ବିଶ୍ୱକୁ ମୋହିତ କଲେ ଆସନ୍ତୁ ଜାଣିବା। ହରାରେ ଭାରତ ଏବଂ ଜିମ୍ବାବ୍ୱେ ମଧ୍ୟରେ ପରସ୍ପରକୁ ମୁହାଁମୁହିଁ ହୋଇଥିଲେ। ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ଉପରେ ଥିଲା, କିନ୍ତୁ ହୁଏତ କେହି କଳ୍ପନା କରିନଥିଲେ ଯେ ଏହି ଦିନଟି ଜଣେ 15 ବର୍ଷୀୟ ଖେଳାଳିଙ୍କର ହେବ। ଇଣ୍ଡିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାବ୍ୱେ ବ୍ୟାଟିଂ କରି 7 ୱିକେଟ ହରାଇ ମାତ୍ର 125 ରନ୍ କରିଥିଲେ। ଭାରତ ପକ୍ଷରୁ ଓପନିଂ କରିବାକୁ ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆକୁ ଓହ୍ଲାଇଥିଲେ। ଏହି ସମୟରେ ଅଭିଷେକ ଶର୍ମା ରନ୍ କରିବାକୁ ସଂଘର୍ଷ କରୁଥିଲେ। ଏହା ଦେଖାଯାଉଥିଲା ଯେ ଭାରତ ଆରମ୍ଭରେ ଧୀର ହେବ, କିନ୍ତୁ ତାପରେ କ୍ରିଜରେ ଥିବା ବୈଭବ ସୂର୍ଯ୍ୟବଂଶୀ ତାର ଗିଅର ବଦଳାଇ ଦେଇଥିଲେ। ପ୍ରଥମ କିଛି ବଲରୁ ସେ ସ୍ପଷ୍ଟ କରିଦେଲେ ଯେ ସେ କେବଳ ଖେଳିବା ପାଇଁ ନଥିଲେ ବରଂ ଇତିହାସ ରଚିବା ପାଇଁ ଆସିଥିଲେ। ସବୁଠି ଚୌକା ଏବଂ ଛକାର ବର୍ଷା ହେଉଥିଲା। ଜିମ୍ବାବ୍ୱେର ବୋଲର ମାନେ ଏହି 15 ବର୍ଷୀୟ ବ୍ୟାଟ୍ସମ୍ୟାନଙ୍କୁ କିପରି ଅଟକାଇବେ ତାହା ବୁଝିପାରୁ ନଥିଲେ। ପ୍ରତ୍ୟେକ ବଲ୍ ସହିତ ବୋଲର ମାନଙ୍କ ଚାପ ବଢୁଥିଲା ଯାହା ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲା। ତାପରେ ସେହି ମୁହୂର୍ତ୍ତ ଆସିଲା ମାତ୍ର 19 ବଲରେ ଏକ ଅର୍ଦ୍ଧଶତକ। କିନ୍ତୁ ଏହା କେବଳ ଏକ ଅର୍ଦ୍ଧଶତକ ନଥିଲା, ଏହା କ୍ରିକେଟ ଇତିହାସରେ ପୂର୍ବରୁ କେବେ ହାସଲ ହୋଇନଥିବା ଏକ ରେକର୍ଡ ଥିଲା। 15 ବର୍ଷ 118 ଦିନ ବୟସରେ ବୈଭବ ସୂର୍ଯ୍ୟବଂଶୀ T20 ଆନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ସେ ଗିବ୍ରାଲଟରର ଲୁଇସ୍ ବ୍ରୁକ୍ସଙ୍କ ଦ୍ୱାରା ବହୁ ବର୍ଷ ଧରି ରହିଥିବା ରେକର୍ଡକୁ ଭାଙ୍ଗିଥିଲେ। ଏବଂ ଏହି କାହାଣୀଟି ଏଠାରେ ଶେଷ ହୋଇନଥିଲା। ବୈଭବ ସୂର୍ଯ୍ୟବଂଶୀ ତାଙ୍କର ବିସ୍ଫୋରକ ବ୍ୟାଟିଂ ଜାରି ରଖି ଅର୍ଦ୍ଧଶତକ ହାସଲ କଲେ ଏବଂ ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ନିଜ ନାମ ଲିପିବଦ୍ଧ କଲେ। ସେ ଏବେ 15 ବର୍ଷ ବୟସରେ T20 ଆନ୍ତର୍ଜାତୀୟରେ ଅର୍ଦ୍ଧଶତକ ହାସଲ କରିଥିବା ବିଶ୍ୱର ପ୍ରଥମ କ୍ରିକେଟର ହୋଇଛନ୍ତି। ଥରେ କଳ୍ପନା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବୟସରେ ଅଧିକାଂଶ ଖେଳାଳି 16 ବର୍ଷରୁ କମ୍ ଦଳରେ ସ୍ଥାନ ପାଇବାର ସ୍ୱପ୍ନ ଦେଖନ୍ତି, ସେହି ବୟସରେ ବୈଭବ ସୂର୍ଯ୍ୟବଂଶୀ ବିଶ୍ୱର ସବୁଠାରୁ ବଡ଼ ମଞ୍ଚରେ ରେକର୍ଡ ସୃଷ୍ଟି କରୁଛନ୍ତି। ଏବେ କ୍ରିକେଟ ପ୍ରେମୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କଣ ଭାରତୀୟ କ୍ରିକେଟ ତାର ପରବର୍ତ୍ତୀ ସୁପରଷ୍ଟାର ପାଇଗଲା କି? କଣ ଏହି ଖେଳାଳି ଆଗାମୀ ବର୍ଷ ଗୁଡ଼ିକରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଯୁବରାଜ ସିଂଙ୍କ ଭଳି କିମ୍ବଦନ୍ତୀ ମାନଙ୍କ ଐତିହ୍ୟକୁ ଆଗକୁ ବଢାଇବେ କି? ଏହି ରେକର୍ଡ କେବଳ ଗୋଟିଏ ମ୍ୟାଚ ଜିତି ନଥିଲା ବରଂ ବିଶ୍ୱକୁ ଏହି ବାର୍ତ୍ତା ମଧ୍ୟ ଦେଇଥିଲେ ଯେ ଭାରତୀୟ କ୍ରିକେଟର ଭବିଷ୍ୟତ ଏବେ ବହୁତ ମଜବୁତ ହାତରେ। ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ମିଳିବ ଯେ ଆଗାମୀ ମ୍ୟାଚ ଗୁଡ଼ିକରେ ବୈଭବ ସୂର୍ଯ୍ୟବଂଶୀ ଆଉ କେତେ ରେକର୍ଡ କରିବେ, କାରଣ ସେ ଏପରି ଆରମ୍ଭ କରିଛନ୍ତି ଯେ ବିଶ୍ୱ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ପରବର୍ତ୍ତୀ ବଡ଼ ସୁପରଷ୍ଟାର ହୋଇପାରିବେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।